ପଞ୍ଚଭୂତରେ ଲୀନ ହେଲେ ଅଜିତ। ଭୁବନେଶ୍ୱର ସ୍ଥିତ ସତ୍ୟନଗର ଶ୍ମଶାନରେ ହେଲା ଅନ୍ତିମ ସଂସ୍କାର। ଅନ୍ତିମ ସଂସ୍କାର ପୂର୍ବରୁ ଦିଆଗଲା ଗାର୍ଡ ଅଫ୍ ଅନର। ଗତକାଲି ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ହୋଇଥିଲା ପରଲୋକ। ହରିବଂଶଙ୍କୁ ସମର୍ଥନ କରିବ ବିଜେଡି, ଏନେଇ ଘୋଷଣା କଲେ ବିଜେଡି ମୁଖିଆ ନବୀନ ପଟ୍ଟନାୟକ। ହରିବଂଶଙ୍କୁ ସମର୍ଥନ କରିବା ପାଇଁ ବିହାରର ମୁଖ୍ୟମନ୍ତ୍ରୀ କରିଥିଲେ ଅନୁରୋଧ। ରାଜଧାନୀ ନାବାଳିକା ଗଣଦୁଷ୍କର୍ମ ମାମଲା ଥାନାରେ ହାଜର ହେଲେ ଓଟିଭି ଇନ୍ଫୁଡ୍ ହେଡ୍। ଏପଟେ ଘଟଣାକୁ 15 ଦିନ ବିତି ଯାଇଥିଲେ ବି ପୋଲିସର ହାତ ଖାଲି। କେନ୍ଦୁଝରରେ ଅଭାବନୀୟ ଘଟଣା, ବିବାହର ପ୍ରତିଶ୍ରୁତି ଦେଇ ମାସ ମାସ ଧରି ଯୁବତୀଙ୍କୁ ଦୁଷ୍କର୍ମ। 6 ମାସର ଗର୍ଭବତୀ ପରେ ସମ୍ପୃକ୍ତ ଯୁବକ ଫେରାର, ଏପଟେ ପୋଲିସର ତଦନ୍ତ ଜାରି। ପାଣିପାଗ ଖବର, 4 ଜିଲ୍ଲାରେ ହୋଇପାରେ ପ୍ରବଳ ବର୍ଷା, ସତର୍କ ରହିବାକୁ ନିର୍ଦ୍ଦେଶ ଦେଲା ପାଣିପାଗ ବିଭାଗ। ସ୍ଥାନେ ସ୍ଥାନେ ହୋଇପାରେ ବଜ୍ରପାତ, ଘରୁ ନ ବାହାରିବାକୁ ପରାମର୍ଶ।